ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ତାଡ଼ନା ଉପରେ ଆଧାରିତ ଅଟେ। ତାଡ଼ନା ଆସିଲେ ଅନେକ ବିଚଳିତ ହୋଇଯାଆନ୍ତି, ଅନେକ ଛାନିଆ ହୋଇଯାଆନ୍ତି। ତେଣୁ ଗୋଟିଏ ବିଷୟ ମୁଁ କହେ, ଖ୍ରୀଷ୍ଟିଆନ ଜୀବନରେ ତାଡ଼ନତା ନିଶ୍ଚୟ ଆସିବ, କିନ୍ତୁ ତଥାପି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେମାନେ ଶକ୍ତି ମାଗିବା, ଆମେ ସାମର୍ଥ୍ୟ ମାଗିବା। ବାକ୍ୟରେ ଲେଖାଯାଏ, ମନୁଷ୍ୟର ଆୟୁଷ 70 ବର୍ଷ, ବଳ ହେତୁ 80 ବର୍ଷ ହୁଏ। ତେଣୁ ଏହି ଜଗତରେ ତାଡ଼ନା ଲାଭ କରି ଆମେମାନେ ଅନନ୍ତକାଳ ସ୍ୱର୍ଗରେ ବାସ କରିବା, ନା ଏହି କ୍ଷଣିକ ଜୀବନ ମଧ୍ୟରେ ତାଡ଼ନା ପାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ଆମେମାନେ ନରକକୁ ଯିବା। ଏହି ନିଷ୍ପତ୍ତି ପ୍ରଭୁ ଆମ୍ଭମାନଙ୍କ ହାତରେ ହିଁ ଛାଡ଼ିଅଛନ୍ତି, ଏବଂ ଆପଣମାନଙ୍କ ହାତରେ ମଧ୍ୟ ଏହି ନିଷ୍ପତ୍ତି ରହିଅଛି। ତେଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆପଣମାନେ କ'ଣ କରିବେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।